ପ୍ରୋତ୍ସାହିତ ହୋଇଥିଲେ ଏବଂ ସାହାଯ୍ୟ କରିଥିଲେ। ତେଣୁ ଆଜି ତାଙ୍କର ନାମରେ ନାମିତ ଏହି ଦ୍ୱିତୀୟ ବର୍ଷର ପଦାର୍ପଣ କରୁଛି ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ଅଲ୍ ଓଡ଼ିଶା ଓମେନ୍ସ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆପଣମାନେ ଦେଖୁଛନ୍ତି ପଡ଼ିଆ ମଧ୍ୟରେ ଖେଳାଳିମାନଙ୍କ ସହିତ ପରିଚୟ ପର୍ବତ ସରିଲା ପରେ ଆମର ଆଜିର ଦିଲ୍ଲୀପ ଦାସଙ୍କୁ ଅନୁରୋଧ କରିବି। ଡକ୍ଟର ପ୍ରକାଶ ଚନ୍ଦନ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଯାଉଛନ୍ତି ଏବଂ ଅଶୋକ ମହାନ୍ତି କ୍ରୀଡ଼ା ପ୍ରଶାସକ ଏବଂ ସଭାପତି ସିଟି କ୍ଲବ ସହଦେବ ରାଉତ ଚେୟାରମ୍ୟାନ ଅଲ୍ ଓଡ଼ିଶା ମେନ୍ସ ଫୁଟବଲ ବର୍ତ୍ତମାନ ସିଚୁଏସନ ସାର୍ ଯେଉଁ ଲାଲି ରଙ୍ଗର ଜର୍ସିରେ ଯେଉଁ
Thank you.
ơi. Con ơi. Con ơi. एक ना दूर जाओ कोई तो ফুরফুরি না হলে খাইদেলে সেটা দেখেছি আমরা ই করতে হ্যাঁ প্রাইজ কেন ভাই না ভাই না Thank you.
Hey!
Thank you.
ଅନୁରୋଧ କରୁଛି ଦୁଇ ପଦ ଅଭିଭାଷଣ ରଖିବା ପାଇଁ ଶ୍ରଦ୍ଧାଞ୍ଜଳି ସାମନ୍ତରେ ଉପସ୍ଥିତ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର ଦୁଇ ଟିମ୍ର ପ୍ଲେୟାର୍ ଓ କୋଚ୍ ମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ ଆଜି କିଛି ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିଲା ଯାହା ସାର୍ କହୁଥିଲେ ଏତେ ବର୍ଷ ପରେ ବହୁତ ଦେଖିଲେ ଯାହା ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଟିକେ ମନ ଦେଇକି ପ୍ରାକ୍ଟିସ୍ କର କୋଚ୍ ମାନେ ଯାହା କହୁଛନ୍ତି ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବେ ଓଡ଼ିଶା ଟିମ୍ କ'ଣ ଇଣ୍ଡିଆ ଟିମ୍ ପାଇଁ ଖେଳିବ ବଡ଼ ବଡ଼ କ୍ଲବ୍ ବି ଖେଳିବ ଉତ୍ସବ ଅନୁଷ୍ଠିତ କରିବି ପ୍ରଥମେ ମୁଁ ଯେଉଁମାନେ ବହୁତ କଷ୍ଟସାଧ୍ୟ କରି ଯେଉଁ ରେଫରୀ ବନ୍ଧୁମାନେ ଆମର ଏ ଖେଳଟିକୁ ସୁପରିଚାଳନା କରିଛନ୍ତି ସେମାନଙ୍କୁ ପ୍ରଥମେ ଆମେ ପୁରସ୍କୃତ କରିବା ପ୍ରଥମେ ମୁଁ ଡାକିବି ଆଜି ଯେଉଁ ହୁଇସିଲ୍ରେ ଥିଲେ ଟି ମୋହନ ରାଓ ଟି ମୋହନ ରାଓଙ୍କୁ ଅନୁରୋଧ କରିବି ସେ ଆମ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ ତାପରେ ମୁଁ ଡାକିବି ଭାଗ୍ୟଧର ଜଟେ ରେଫରୀ ଶିବ ଦେହୁରି ସୁଜିତ ପାଇକରାଏ ରେଫରୀ ଶେଖାୱତ ଅଲ୍ଲି ଖାନ ଶେଖାୱତ ଅଲ୍ଲି ଖାନ ଉପାବୁ ଏ ପୁରସ୍କାରଟି ଆପଣ ଦେବେ ଚନ୍ଦ୍ରକାନ୍ତ ବାରି ଚନ୍ଦ୍ରକାନ୍ତ ଶିବଶଙ୍କର ପଣ୍ଡା ରଞ୍ଜନ ପ୍ରଧାନ ନାସି ଖାନ ଦିଲୀପ ଦାସଙ୍କୁ ଅନୁରୋଧ କରିବି ସେ ୟୁନିଟ୍ ଶିକ୍ଷା କ୍ଲିନିକାଲ ଶୋଷଣର ତରଫରୁ ପୁରସ୍କାର ଗ୍ରହଣ କରିବେ ପିଡ଼ାନାସୀର ବୀରେନ୍ଦ୍ର ବେହେରା ଫୁଟବଲ ଦଳର ଇଞ୍ଜିନିୟର ସୁବ୍ରତ ଦାସ ନିକା ଫୁଟବଲ ଉପସ୍ଥିତ ନନ୍ଦକିଶୋର ଏଫ୍ସିର ନନ୍ଦକିଶୋର ଏଫ୍ସି ବର୍ତ୍ତମାନ ଆମେ ଯୋଉ ଖେଳ ହଉଥିଲୁ ବେଷ୍ଟ ଗୋଲ୍ କିପର ପିଡ଼ାନାସୀର ପରିଚୟ ଶ୍ରେତା ପ୍ରଜ୍ଞା ବହୁତ ସୁନ୍ଦର ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କୁ ଅନୁରୋଧ କରିବି ସେ ପ୍ଲେୟାର ଅଫ୍ ଦି ଟୁର୍ଣ୍ଣାମେଣ୍ଟ କିଟ୍ କିସ୍ର ଜର୍ସି ନମ୍ବର 10 ସୀମାରାଣୀ ଦେହୁରୀ ସୀମାରାଣୀ ଦେହୁରୀ
উপবিজেতা করছেন তেমন তাঁর ভারত আদি যে পুরস্কৃত হচ্ছেন যে কি দুর্বল কিংবদন্তী সেই আশীর্বাদ ঠিক মুন্ডে পড়িগলে নিশ্চিত ঝিও তোমার উন্নত হব আজ কীর্তি স্থল অনুরোধ করবি সমস্ত আসুন গ্রহণ করবে এবং তাঁর পুরস্কার গ্রহণ করবে 10,000 টাকা নগদ পুরস্কার সহ ট্রফি বর্তমান আপনার দেখুছেন এরা হচ্ছে পুরস্কার সমস্ত পিঠাউছেন তাঁর মেডাল সমস্ত বর্তমান মেডাল পাওয়া যোগ্য 10,000 টাকার নগদ অর্থ রাশি সহ ট্রফি দেওয়া মু অনুরোধ করছি সমস্ত এ বর্ষর রানার্স আপ চ্যাম্পিয়ন বিলানাসি এফসি কটক সমস্ত অনুরোধ করছি মেডাল সহ ট্রফি এবং 15,000 টাকার নগদ পুরস্কার দিয়াযিব আগুয়া